ଫାଇନାଲ ପ୍ରାକ୍ଟିସ ଟେଷ୍ଟ ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ ଉପରେ, ଆଉ ଗୋଟେ କଥା ହେଲା ପରୀକ୍ଷା ଦର୍ପଣରେ ତ 100% ପଡ଼ିଛି ହିଁ ପଡ଼ିଛି। ମୁଁ ଯେଉଁ କୋଶ୍ଚିନ୍ ପୂର୍ବରୁ ଅପଲୋଡ଼ କରିଥିଲି, ପିଲାମାନେ କହୁଥିଲେ ସାର୍ ଓରିଜିନାଲ ଦିଅନ୍ତୁ ଓରିଜିନାଲ ଦିଅନ୍ତୁ, ସେଇ ଓରିଜିନାଲ ହିଁ ବାବା। ଯେଉଁ କୋଶ୍ଚିନ୍ ମୁଁ ସିଲେକ୍ସନରେ ଦେଇଥିଲି 100% ସେଇ କୋଶ୍ଚିନ୍ ହିଁ ଆସିଛି। କେବଳ ଆପଣମାନଙ୍କର ସେଇ ବିଶ୍ୱାସ, ସେଇ ଭରସା, ଆଉ ଆମର ଯେଉଁ ଟାର୍ଗେଟ୍ ଅଛି 95%ରୁ ଅଧିକ ରଖିବା, ପାଠ ପଢ଼ିକି ରଖିବା, ନା କି ଚିଟିଂ କରି ରଖିବା, ନା କି କପି କରି ରଖିବା। ତ ଯେଉଁ ମୋଟୋଟି ଆମର ସବୁବେଳେ ଅଛି, ତ ସେଇ ମୋଟୋରେ ହିଁ ଆମେ କାମ କରିବା, ବାରମ୍ବାର ବାରମ୍ବାର ପାଠକୁ ପ୍ରାକ୍ଟିସ୍ କରିବା, ଏବଂ ଏକ୍ଜାମ୍ରେ ସିଓର 95%ରୁ ଅଧିକ ମାର୍କ ରଖିବା। ତ ସେଇ ଭରସା, ସେଇ ବିଶ୍ୱାସରେ ନିର୍ମଳ କ୍ରିଏସନ୍ ସବୁବେଳେ ଆପଣମାନଙ୍କ ସହିତ ଅଛି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁ ଅନଲାଇନ୍ରେ ଆମେ 14 କ୍ଲାସ୍ କରିଥିଲୁ 10th ପିଲାମାନଙ୍କ ପାଇଁ ମ୍ୟାଥ୍ ଉପରେ, ସେଇ 14 କ୍ଲାସ୍ ଦେଖନ୍ତୁ, ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ଆଉ ସେଥିରେ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣମାନଙ୍କର ଗଣିତରେ 80ରୁ 80 100% ରହିବ।